ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ଜୟ ଜଗନ୍ନାଥ ବନ୍ଧୁଗଣ, ୱେଲକମ୍ ଟୁ ସାହିତ୍ୟ ଶିକ୍ଷା। ହଁ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟରେ ଛାନ୍ଦର ଯାଦୁକର ଛନ୍ଦ କବି ରାଧାମୋହନ ଗଡ଼ାଇଙ୍କ ବିଷୟରେ। ଏଇ ରାଧାମୋହନ ଗଡ଼ନାୟକ 1911 ମସିହାରେ କଲଣ୍ଡାପାଳ ଅନୁଗୁଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା 1911 ମସିହାରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ହେଲା କାବ୍ୟ ନାୟିକା ଏବଂ କାବ୍ୟ ନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶୋରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଅନ୍ଧାର, ଅବାଚିର ତାରା, ହୀରାଖଣ୍ଡର ଗାଥା। ତେବେ ଏସବୁ ହେଉଛି ତାଙ୍କର କାବ୍ୟର ବା ତାଙ୍କର ରଚନା ସମ୍ଭାର, କବିତା ସଂକଳନ ଗୁଡ଼ିକ ସବୁ ଏଗୁଡ଼ା ତାଙ୍କର ହେଲା। ଏହା ଛଡ଼ା ସେ ଏସବୁ କବିତା ସଂକଳନ ଲେଖିଛନ୍ତି। ତା ଛଡ଼ା ସେ ଅନୁବାଦ ମଧ୍ୟ କରିଛନ୍ତି। ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରିଥିବା ଗ୍ରନ୍ଥ ଦୁଇଟା ଅଛି ତାଙ୍କର। ଦୁଇଟା ଗ୍ରନ୍ଥ ରହିଛି ଅନୁବାଦମୂଳକ। ମେଘଦୂତ କାଳିଦାସଙ୍କର ମେଘଦୂତକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି ଏବଂ ସୋରାବ ରୁସ୍ତମ ମଧ୍ୟ ସେ ଅନୁବାଦ କରିଛନ୍ତି। ତାହେଲେ ଦୁଇଟା ହେଲା ତାଙ୍କର କ'ଣ ନା ମେଘଦୂତ ଓ ସୋରାବ ରୁସ୍ତମ ଅନୁବାଦମୂଳକ ଗ୍ରନ୍ଥ। ତାପରେ ଆସିଲା ତୁଳସୀ ସ୍ତବକ ଓ ରାଧାନାଥ ଏବଂ ଓଡ଼ିଆ ଛନ୍ଦ। ଇଏ ଦୁଇଟା ହେଲା ତାଙ୍କର ଗଦ୍ୟ। ସେ ଗଦ୍ୟ ମଧ୍ୟ ଲେଖିଛନ୍ତି। କ'ଣ କ'ଣ ନା ତୁଳସୀ ସ୍ତବକ ଓ ରାଧାନାଥ, ତାପରେ ଓଡ଼ିଆ ଛାନ୍ଦ। ଇଏ ଦୁଇଟା ହେଲା ତାଙ୍କର ଗଦ୍ୟ। ତେବେ ଆଧୁନିକ ଓଡ଼ିଆ କବିତାରେ ଛନ୍ଦ କବି ଭାବରେ ଆମର ପରିଚିତ ହେଉଛନ୍ତି କିଏ? ସେ ନା ରାଧାମୋହନ ଗଡ଼ନାୟକ। ସେ ବହୁତ ବିଶେଷ ଭାବରେ ପରିଚିତ। କେଉଁଥି ଭାବରେ ପରିଚିତ ନା ଛନ୍ଦ କବି ଭାବରେ। ତାଙ୍କୁ ଛନ୍ଦ କବି କୁହାଯାଏ। କାହିଁକି ନା ତାଙ୍କର କାବ୍ୟ କବିତା ଗୁଡ଼ିକ ସେ ଛନ୍ଦକୁ ପ୍ରୟୋଗ କରିକି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ତେବେ ସବୁଜ କବିଙ୍କ ସମସାମୟିକ ଭାବେ କବିତା ଲେଖିବା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ସବୁଜ କବି ମାନେ କ'ଣ କ'ଣ ଜାଣିଛ ନା 1921 ମସିହାରୁ 1935 ମସିହା ମଧ୍ୟରେ ପିଲେ କଟକ ରେଭେନ୍ସା କଲେଜରେ 4 ଜଣ କବି ଥିଲେ, ପାଠ ପଢ଼ୁଥିଲେ। 4 ଜଣ ସାଙ୍ଗ ରେଭେନ୍ସା କଲେଜରେ ପଢ଼ୁଥିଲେ। ତାଙ୍କୁ ସବୁଜ କବି ବୋଲି କୁହାଯାଏ। ଅନ୍ନଦାଶଙ୍କର ରାୟ, ଶରତଚନ୍ଦ୍ର ମୁଖାର୍ଜୀ, ବୈକୁଣ୍ଠନାଥ ପଟ୍ଟନାୟକ ଏବଂ କାଳୀଚରଣ ପାଣିଗ୍ରାହୀ ଏମାନେ ପଢ଼ୁଥିଲେ କେଉଁଠି? ରେଭେନ୍ସା କଲେଜରେ କଟକରେ। ଏବଂ ସେ ଅନେକ ଯେଉଁ କବିତା ରଚନା କରୁଥିଲେ ତାଙ୍କୁ ସବୁଜ କବିତା ବୋଲି କୁହାଯାଏ। ସବୁଜ କବି ତାଙ୍କୁ କୁହାଯାଏ। ତେଣୁ ତାଙ୍କରି ସମୟ ରହୁଛନ୍ତି ରାଧାମୋହନ ଗଡ଼ନାୟକ। ତାଙ୍କରି ସମୟରେ ସେ ଥିଲେ, କିନ୍ତୁ ତାଙ୍କର ରାଧାମୋହନ ଗଡ଼ନାୟକ ନିଜର କବିତ୍ୱ ବଳରେ ନିଜର ସ୍ୱତନ୍ତ୍ର ଲେଖନର ଶୈଳୀ, ଶବ୍ଦର ଶୈଳୀ, ଶବ୍ଦ ସଂଯୋଜନା ଶୈଳୀ ଏସବୁ ଦ୍ୱାରା ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ସବୁଜ କବିମାନଙ୍କ ଭିତରେ ନଥିଲେ ତାଙ୍କ ସମୟର ସିଏ, କିନ୍ତୁ ସେ ନିଜର ସ୍ୱତନ୍ତ୍ର ପରିଚୟ ଓଡ଼ିଆ ସାହିତ୍ୟରେ ସୃଷ୍ଟି କରିଥିଲେ। ବୁଝିଲା? ତେବେ ଉଭୟ ଗୀତ ଓ ଗାଥା କବିତା ରଚନା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ସେ ଗୀତ ଭଳିଆ କବିତା ଲେଖନ୍ତି, ଗୀତି କବିତା ଏବଂ ଗାଥା କବିତା। ଗାଥା କବିତା କହିଲେ କୌଣସି କାହାଣୀକୁ ନେଇକି ଯେଉଁ କବିତା ରଚନା ହୁଏ, ପୁରାଣରୁ ଗ୍ରନ୍ଥରୁ ଯେଉଁ କାହାଣୀକୁ ଆଣିକି ଯେଉଁ କବିତା ରଚନା କରାଯାଏ, ଗାଥାକୁ ନେଇକି କବିତା ରଚନା କରାଯାଏ, ଗାଥାମୂଳକ କବିତା, ତାକୁ ଗାଥା କବିତା ବୋଲି କୁହାଯାଏ। ହେଲା। ତେଣୁ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟତାବୋଧ ଓ ଦେଶପ୍ରୀତିକୁ ନେଇ କବିଙ୍କ କବିତାମାନ ଭାଷା ଓ ଛନ୍ଦର ଅପୂର୍ବ କାବ୍ୟ ଶୈଳୀରେ ବିଶେଷ ଭାବ ଉଦ୍ଦୀପକ ଓ ହୃଦୟସ୍ପର୍ଶୀ ମନେ ହୁଅନ୍ତି। ବୁଝିଲା? ଓଡ଼ିଶାର ଐତିହ୍ୟ, ଆମର ଯେଉଁ ଇତିହାସ ରହିଛି, ଆମର ଯେଉଁ ପରମ୍ପରା, ସଂସ୍କୃତି ଏବଂ ଜାତୀୟତାବୋଧ, ଉତ୍କଳ ଜନନୀ ପ୍ରତି, ଭାରତ ମାତା ପ୍ରତି ଯେଉଁ ଜାତୀୟତାବୋଧ, ଦେଶପ୍ରୀତିକୁ ନେଇକି ସେ କବିଙ୍କ କବିତାମାନ ଭାଷା ଓ ଛନ୍ଦର, ତାଙ୍କ ଭାଷାକୁ ଏବଂ ଛନ୍ଦର ପ୍ରୟୋଗ କରିକିରି, ସରଳ ଭାଷା ଏବଂ ସୁନ୍ଦର ଛନ୍ଦକୁ ସେ ପ୍ରୟୋଗ କରିକିରି, କାବ୍ୟ ସୁନ୍ଦର ଶବ୍ଦ ସଂଯୋଜନା କରିକିରି କ'ଣ ନା କାବ୍ୟ ଶୈଳୀରେ, କାବ୍ୟ ଭଳିଆ ବେଶ ଭାବ ଉଦ୍ଦୀପକ, ହୃଦୟସ୍ପର୍ଶୀ ମନେ ହୁଅନ୍ତି। କିଏ ସେ ନା କବି ରାଧାମୋହନ ଗଡ଼ନାୟକ। ଜନ୍ମଦା ମୋର ଭାରତ ଭୂମିର ବହୁ ଦୂରେ ବନ୍ଧୁ ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଧାମ ସିଂ ଏଇ ଲଣ୍ଡନ କାରାପୁରେ। ହେଲା। ଜନ୍ମଦା ମୋର ଭାରତ ଭୂମିର ବହୁ ଦୂରେ ସତି ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଧାମ ସିଂ ଏଇ ଲଣ୍ଡନ କାରାପୁରେ। ତାଙ୍କର ଏଇ ଯେଉଁ ଉଧାମ ସିଂଙ୍କ ଜୀବନକୁ ନେଇକିରି ସେ ମଧ୍ୟ ଗୋଟେ ସୁନ୍ଦର ଗାଥା କବିତା ରଚନା କରୁଛନ୍ତି। ହେଲା। ଏଇଟା ଏଥିରୁ ତାଙ୍କର କ'ଣ ଜଣାପଡ଼େ ନା ତାଙ୍କ ଦେଶାତ୍ମବୋଧର ପରିଚୟ ତାଙ୍କର ଜଣାପଡ଼େ। ସେ କି ଦେଶ ପ୍ରତି କେତେ ତାଙ୍କର ମମତା ରହିଛି, ଭଲ ପାଇବା ରହିଛି, ଏସବୁ ବିଷୟରେ। ଏହା ଛଡ଼ା କବି ରାଧାମୋହନ ଗଡ଼ନାୟକ ପିଲାମାନେ ପୁରସ୍କାର ମଧ୍ୟ ପାଇଛନ୍ତି। ବଡ଼ ବଡ଼ ପୁରସ୍କାର ପାଇଛନ୍ତି। କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି। ତାଙ୍କ କବିତ୍ୱ ପାଇଁ, ତାଙ୍କ ସୃଷ୍ଟିର ସମ୍ଭାର ପାଇଁ, ତାଙ୍କ ରଚନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଭାରତର ଗୋଟେ ସମ୍ମାନଜନକ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁ ସାହିତ୍ୟିକମାନଙ୍କୁ ମିଳେ ତାଙ୍କୁ ମିଳିଛି।
ଏବଂ ଓଡ଼ିଶାର ଗୋଟେ ସମ୍ମାନସ୍ପଦ ପୁରସ୍କାର ଅତି ବଡ଼ି ଜଗନ୍ନାଥ ଦାସ ପୁରସ୍କାର ସେ ପାଇଛନ୍ତି। ଏବଂ ଭାରତର ସବୁଠୁ ବଡ଼ ଉପାଧି, ଗୋଟେ ବଡ଼ ଉପାଧି ଭାରତର କ'ଣ ନା ପଦ୍ମଶ୍ରୀ, ତାକୁ ମଧ୍ୟ ସେ ପାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି। ବୁଝିଗଲା। ତେବେ ଏବେ ଆମେ ଦେଖିବା ପିଙ୍ଗଳାର ଅଭିସାର କହିଲେ କ'ଣ ପିଲେ। ନା ଯେଉଁ ପିଙ୍ଗଳାର ଅଭିସାର କବିତାଟିକୁ ସେ ଆଣିଛନ୍ତି କେଉଁଠୁ ନା ଭାଗବତରୁ ଆଣିଛନ୍ତି। ଆମର ଭାଗବତ ଯେଉଁ ଅଛି ସେ ଭାଗବତରୁ ମିଥ୍ ଭାବରେ ତାକୁ ଗ୍ରହଣ କରିକି ଏଇଟା ଗୋଟେ ଗାଥା କବିତା, ମାନେ ଭାଗବତରୁ ଏଇଟା ସବୁ ଗ୍ରହଣ କରିଛନ୍ତି। ମିଥ୍ କହିଲେ କ'ଣ କିମ୍ବଦନ୍ତୀ, ମାନେ ଶୁଣା କଥା, କିମ୍ବଦନ୍ତୀ ଭାବରେ, କାହାଣୀ ଭାବରେ ସେ ମିଥ୍ ଭାବରେ ତାକୁ ଗ୍ରହଣ କରିଛନ୍ତି ଭାଗବତରୁ। ଏବଂ ଗାଥା କବିତା, ଗୋଟେ କଥା ଜଣଙ୍କ ବିଷୟରେ ପିଙ୍ଗଳା ବିଷୟରେ କୁହାଯାଇଛି, ତେଣୁ ଏଇଟା ଗୋଟେ ଗାଥା କବିତା। ତେବେ ଭାଗବତର ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି ପିଲେ। ଭାଗବତର ଏକାଦଶ ସ୍କନ୍ଧରେ ନବମ ଅଧ୍ୟାୟରେ ପିଙ୍ଗଳା ନାମକ ଗୋଟେ ବେଶ୍ୟା ଅଛି, ତାର ଉପାଖ୍ୟାନ, ତା ବିଷୟରେ ଏଠି ଲେଖାଯାଇଛି ଭାଗବତରେ। ତେଣୁ ଶ୍ରୀକୃଷ୍ଣ କାହାକୁ କହୁଛନ୍ତି ନା ଉଦ୍ଧବକୁ କହୁଛନ୍ତି। କାହା କଥା ନା ଅବଧୂତ ଏବଂ ଯଦୁରାଜାଙ୍କ କଥା କହୁଛନ୍ତି। ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି ଅବଧୂତ ଯଦୁରାଜାଙ୍କ କଥା। ଅବଧୂତ କେମିତି ଯଦୁରାଜାଙ୍କୁ ନିଜ ଗୁରୁମାନଙ୍କ ବିଷୟରେ ଆଲୋଚନା କରି କହୁଛନ୍ତି। ଅବଧୂତଙ୍କର 24ଟା ଗୁରୁ ଥିଲେ, ସେ 24ଟା ଗୁରୁଙ୍କ ମାନଙ୍କ ଭିତରୁ କେଉଁ ଗୁରୁଙ୍କ ଠାରୁ ସେ କ'ଣ ଶିକ୍ଷା ଲାଭ କରିଛନ୍ତି ତା ବିଷୟରେ ସେ ଯଦୁରାଜାଙ୍କୁ ଜଣାଉଥିଲେ। ଏଇ କଥାଟାକୁ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି। ତେବେ ଅବଧୂତ ପୁଣି କ'ଣ ଯଦୁରାଜାଙ୍କୁ କହୁଥିଲେ 24 ଗୁରୁଙ୍କ ବିଷୟରେ ନା ତାଙ୍କ 24ଟା ଗୁରୁ ଥିଲେ ଅବଧୂତଙ୍କର, ତା ଭିତରୁ ଜଣେ ବେଶ୍ୟା ଥିଲା, ଜଣେ ପିଙ୍ଗଳା ବା ବେଶ୍ୟା ବାରାଙ୍ଗନା ଥିଲା। ସେ ବେଶ୍ୟା ଠାରୁ ସେ ଅବଧୂତ ବେଶ୍ୟାକୁ ନିଜର ଗୁରୁ କରିଥିଲେ ଏବଂ ତାଠାରୁ ସେ କ'ଣ ଶିକ୍ଷା ଲାଭ କରିଥିଲେ ସେ କଥାଟା ମଧ୍ୟ କ'ଣ ନା ସେ କହୁଛି କାହାକୁ, ଯଦୁରାଜାଙ୍କୁ। ତେଣୁ ଏଇ କଥାଟାକୁ ବିଷୟଟାକୁ ନେଇକରି ସେ ପିଙ୍ଗଳା ଯେଉଁ ଆମର ବାରାଙ୍ଗନା କଥା, ବେଶ୍ୟା କଥା ଭାଗବତରୁ ଆସିଛି। ଏବଂ ଅବଧୂତଙ୍କର 24ଟା ଗୁରୁ ଭିତରୁ ବାରାଙ୍ଗନା ହେଉଛି ପିଙ୍ଗଳା ହେଉଛି ଜଣେ। ସେ ପିଙ୍ଗଳାର କଥାଟାକୁ ରାଧାମୋହନ ଗଣନାୟକ ତାଙ୍କ କବିତାରେ ଲେଖୁଛନ୍ତି। ବୁଝିଲା। ତେବେ ଏଇ ଯେଉଁ ପିଙ୍ଗଳାର ଅଭିସାର କଥା ପିଲେ, ନା ପିଙ୍ଗଳା ହେଉଛି କେଉଁଠାର ନା ବିଦେହ ନଗରର ନଟି ବା ବାର ବିଳାସିନୀ। ସିଏ ବିଦେହ ନଗର ଗୋଟେ ଅଛି, ବିଦେହ ନଗରର ତା ଘର ହେଉଛି ପିଙ୍ଗଳାର ଘର ବିଦେହ ନଗର। ସେ ବିଦେହ ନଗର ଜଣେ ନଟି କହିଲେ କ'ଣ ନା ଯିଏ ନୃତ୍ୟ କରେ। ଏବଂ ବାର ବିଳାସିନୀ କହିଲେ କ'ଣ ନା ବାରାଙ୍ଗନା, ଯିଏ 12 ଲୋକଙ୍କ ସାଙ୍ଗରେ ଯିଏ ସମ୍ପର୍କ ରଖେ, ରାତ୍ରି ଯାପନ କରେ, ଶାରୀରିକ ସମ୍ପର୍କ ରଖେ, ହେଲା, ଦେହ ବେପାର ଯିଏ କରେ, ସେ 12 ବିଳାସିନୀ ହେଉଛି କିଏ ସେ ନା ଆମର ପିଙ୍ଗଳା। ସେ ଜଣେ ନଟି ଏବଂ 12 ବିଳାସିନୀ। ତେଣୁ ଜୀବନ ଯାକ ସେ କେତେ ରସିକ ନାଗରଙ୍କୁ ଖୁସି କରି ଅର୍ଜନ କରିଛି ସେ ଅସୁମାରୀ ଅର୍ଥ। ରସିକ ନାଗର କହିଲେ କ'ଣ ନା ସବୁ ଯେଉଁ ରୂପ ଯୌବନରେ ଏବଂ ଧନୀ ଲୋକମାନେ ଯେଉଁ ସବୁ ଆସନ୍ତି ଶାରୀରିକ ସୁଖ ପାଇଁକା ବେଶ୍ୟାଳୟକୁ ଆସନ୍ତି, ସେମାନେ ସବୁ କ'ଣ ପଇସା ପତ୍ର ଦିଅନ୍ତି। ତ ସେଭଳିଆ ଅନେକ ରସିକ ନାଗରଙ୍କୁ, ଗ୍ରାହକମାନଙ୍କୁ ସେ ଖୁସି କରିକି, ପିଙ୍ଗଳା ଖୁସି କରିକି ଅନେକ ଅର୍ଥ ସିଏ ଅର୍ଜନ କରିଛି ତା ଜୀବନରେ। ତାର ରୂପ ଯୌବନ ସୁନ୍ଦରତାକୁ ନେଇକିରି ସେ ଅନେକ ପୁରୁଷମାନଙ୍କୁ, ଧନୀ ପୁରୁଷମାନଙ୍କୁ ନିଜ କକ୍ଷକୁ ଡାକିକିରି, ବେଶ୍ୟାଳୟକୁ ତାର ଯେଉଁ ପିଙ୍ଗଳାର ଯେଉଁ ଅଛି ତାର କକ୍ଷ, ତାକୁ ଘରକୁ ଡାକିକିରି କ'ଣ କରିଛି ନା ତାଙ୍କ ସାଙ୍ଗେ ସମ୍ପର୍କ ରଖିକିରି ସେ ଅନେକ ଅର୍ଥ ଅର୍ଜନ କରିଛି, ବହୁତ ଟଙ୍କା ଅର୍ଜନ କରିଛି ପିଙ୍ଗଳା। ତେଣୁ ଦିନେ କ'ଣ କରୁଛି ନା ଜଣେ ସମ୍ରାଟଙ୍କର ଧନୀ ଘର ପୁଅ ପିଙ୍ଗଳାକୁ କଥା ଦେଇକି ଯାଇଛନ୍ତି ଯେ ମୁଁ ସନ୍ଧ୍ୟାବେଳେ ତୋ ପାଖକୁ ଆସିବି। ଠିକ୍ ଅଛି। ତେଣୁ ସେ ସମ୍ରାଟଙ୍କର ଯୁବକ କଥା ଦେଇକି ଯାଇଛନ୍ତି ଯେ ମୁଁ ସନ୍ଧ୍ୟାବେଳେ ଆସିବି ବୋଲି, କିନ୍ତୁ ସେ ଆଉ ଆସିନି, ପିଙ୍ଗଳା ପାଖକୁ ଆସିନି। ପିଙ୍ଗଳା ତାଙ୍କୁ ଅପେକ୍ଷା କରିକି ରହିଛି। ତେଣୁ ପିଙ୍ଗଳା ସେ ଧନୀ ଯୁବକ ଅପେକ୍ଷା କରିକି ରହିଛି ଯେ ସେ ଆସିବ ସନ୍ଧ୍ୟାବେଳେ। ଆସିଲେ ପିଙ୍ଗଳା ତା ସାଙ୍ଗରେ ରାତ୍ରି ଯାପନ କରିବ, ଶାରୀରିକ ସମ୍ପର୍କ ରଖିବ, ତା ସହ ଦେହ ସୁଖ ଦେବ ଏବଂ ଅର୍ଥ ଉପାର୍ଜନ କରିବ। ହେଲା, ଶେଷରେ କ'ଣ ହେଇଛି ନା ପ୍ରହର ବିତି ଯାଇଛି, ସନ୍ଧ୍ୟା ପ୍ରହର ପଳେଇଛି, ରାତ୍ରି ପ୍ରହର ପଳେଇଛି। ଶେଷବେଳେ ଭୋର ପୂର୍ବରୁ ଯେଉଁ ଆମର ବ୍ରାହ୍ମ ମୁହୂର୍ତ୍ତ ଯେଉଁ କହୁ, ସକାଳ ହେବା ପୂର୍ବରୁ ଯେଉଁ ସମୟଟା, ସେ ପ୍ରହର 3 ପ୍ରହର ସେ ପ୍ରହରଟା ଆସିଛି। ଶେଷବେଳେ ତୃତୀୟ ପ୍ରହରକୁ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ତୃତୀୟ ପ୍ରହରରେ କ'ଣ ହେଇଛି ନା ଚେତନା ଜାଗ୍ରତ ହୋଇଛି। ପିଙ୍ଗଳା ମନରେ ଆଧ୍ୟାତ୍ମିକତା ଭାବନା ସୃଷ୍ଟି ହେଇଛି। ହେଲା, ଚେତନା, ତା ମନ ଚେତନା ଜାଗ୍ରତ ହେଇଛି, ତା ମନଟା ଈଶ୍ୱରଙ୍କ ଆଡ଼ିକି ଯାଇଛି। ତାର ଯେଉଁ ରୂପ ଲାବଣ୍ୟ ସୌନ୍ଦର୍ଯ୍ୟ ଏବଂ ତାର ଯେଉଁ ଅର୍ଥ ଉପାର୍ଜନର ଲାଳସା, ମୋହ, କାମନା, ବାସନା, ଏସବୁ କ'ଣ ନା ପିଙ୍ଗଳା ମନରୁ ଧୀରେ ଧୀରେ ଦୂରେଇବାକୁ ଲାଗିଛି। ତାର ଚେତନାରେ ଜାଗ୍ରତ ଘଟିଛି, ତା ମନ ପରିବର୍ତ୍ତନ ଘଟିଛି। କାର? ପିଙ୍ଗଳାର ତୁନିପରରେ। ତେବେ ପିଙ୍ଗଳା କ'ଣ ଭାବିଛି, କ'ଣ ଉପଲବ୍ଧ କରିଛି ନା ମୋ ପ୍ରାଣନାଥ ଅଛନ୍ତି ପାଖରେ, ମୋ ପ୍ରାଣନାଥ ଅଛି ପାଶେ, ମୁହିନ ଦେଖେ ମୋହ ବସେ। ପିଙ୍ଗଳା ସେଠୁ ଉପଲବ୍ଧ କରିପାରୁଛି, ଯେ ଅନୁଭବ କରିପାରୁଛି ଯେ ମୋ ପ୍ରାଣନାଥ କହିଲେ କି ନା ଈଶ୍ୱର, ଏଠି ଅନ୍ୟ କୌଣସି ପୁରୁଷ ନୁହଁ, ଈଶ୍ୱର। ମୋ ପ୍ରାଣନାଥ ଈଶ୍ୱର ଯେ ଭଗବାନ, ସିଏ ମୋ ପାଖରେ ଅଛନ୍ତି,
କିନ୍ତୁ ମୁଁ ତାଙ୍କୁ ମୋହ ଦ୍ୱାରା, ମୁଁ ଯେଉଁ ମୋହ ଭିତରେ ଅଛି ମାୟା ମୋହରେ, ତା ଦ୍ୱାରା ମୁଁ ତାଙ୍କୁ ଦେଖିପାରୁନି, ସେ ମୋତେ ଦେଖାଯାଉନାହାନ୍ତି। ତେଣୁ ଏଇଟା ସେ ଅନୁଭବ କରିପାରୁଛି ପିଙ୍ଗଳା ହେଲା। ତେଣୁ ଧନ ସମ୍ପତ୍ତି ସକଳ ପ୍ରାଚୁର୍ଯ୍ୟ ରୂପ ଯୌବନକୁ ପଛରେ ଛାଡ଼ି ଦେଇକି ପିଙ୍ଗଳା ହୋଇଯାଇଛି ସନ୍ନ୍ୟାସିନୀ। ଯେଉଁ ଧନ ସମ୍ପତ୍ତି ସେ ଅର୍ଜନ କରିଥିଲା, ସବୁ ଧନୀ ପୁରୁଷମାନଙ୍କ ସହିତ ଶୋଇକିରି ରାତି ଯାପନ କରିକିରି, ସେ ସମସ୍ତ ଧନ ସମ୍ପତ୍ତି ସକଳ ପ୍ରାଚୁର୍ଯ୍ୟ ରୂପ ଯୌବନକୁ ପଛରେ ପକାଇ ଦେଇଛି ପିଙ୍ଗଳା, ସବୁ ଭୁଲି ଯାଇଛି ଏବଂ ହେଇଯାଇଛି କ'ଣ, ସନ୍ନ୍ୟାସିନୀ ହେଇଯାଇଛି। ସେ ଆଧ୍ୟାତ୍ମିକ ଆଡ଼ି ଗତି କରିଛି, ଈଶ୍ୱରଙ୍କ ପ୍ରାପ୍ତି ପାଇଁ ତାର ମନ ବଳେଇଛି, ତାର ଇଚ୍ଛା ଜାଗ୍ରତ ହେଇଛି। ତେଣୁ ଏ ଧନ ସମ୍ପତ୍ତି, ତାର ରୂପ ଯୌବନ, ସଂସାର ମୋହମାୟା ଏସବୁ ସେ ଦୂରେଇ ଦେଇଛି। ତେଣୁ ସେ ସନ୍ନ୍ୟାସିନୀ ହେଇଯାଇଛି ପିଙ୍ଗଳା ଏବଂ ବିଦେହ ନଗରକୁ ଛାଡ଼ିକି ଯାଉଛି। ଯେତେବେଳେ ବିଦେହ ନଗରକୁ ଛାଡ଼ିକି ଯାଉଛି, ସେଇ ସନ୍ନ୍ୟାସିନୀ ପିଙ୍ଗଳାର କଥା, ତାର ଯେଉଁ ମନସ୍ତତ୍ଵ କଥାଟାକୁ, ତାର ଚିତ୍ରଟାକୁ ପ୍ରଦାନ କରୁଛନ୍ତି ଆମ କବି ରାଧାମୋହନ ଗଣ୍ଡେ। ଯେତେବେଳେ ପିଙ୍ଗଳାର ମନରେ ପରିବର୍ତ୍ତନ ଆସିଛି, ସଂସାର ମୋହମାୟାକୁ ଛାଡ଼ିକିରି ସେ ଈଶ୍ୱରଙ୍କ ପାଖକୁ ବା ସନ୍ନ୍ୟାସୀ ହେବାକୁ ଯାଉଛି, ତା ମନରେ ପରିବର୍ତ୍ତନ ଘଟିଛି, ସେତେବେଳେ କ'ଣ ନା ତାରି କଥାଟାକୁ କ'ଣ ସେ ପିଙ୍ଗଳା କହୁଛି, ତା ମନସ୍ତତ୍ଵ ଭାବନା, ତା ମନରେ କ'ଣ ସବୁ ଭାବନା ସୃଷ୍ଟି ହେଉଛି, ସେଇ କଥାଟାକୁ ଅତି ସୁନ୍ଦର ଭାବରେ ଚିତ୍ରଣ କରିକି କବିତାରେ ଛନ୍ଦ ପ୍ରୟୋଗ କରିକି ସୁନ୍ଦର ଶବ୍ଦ ମାଧୁର୍ଯ୍ୟରେ, ଶବ୍ଦ ସଂଯୋଜନାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କିଏ ସେ? ଆମର କବି ରାଧାମୋହନ ଗଡ଼ନାୟକ। ବୁଝିଲା ପିଲେ? ଏବେ ଦେଖିବା ପିଙ୍ଗଳାର ଅଭିସାର। ପିଙ୍ଗଳା କହିଲେ କ'ଣ, ଆମେ ଜାଣିଲେ ଯେ ବାରାଙ୍ଗନା, ଜଣେ ବେଶ୍ୟା। ଏବଂ ଅଭିସାର କହିଲେ କ'ଣ ନା ତାର ଇଚ୍ଛା, ପିଙ୍ଗଳାର ଇଚ୍ଛା, ପିଙ୍ଗଳା ମନରେ କ'ଣ ଇଚ୍ଛା ସୃଷ୍ଟି ହେଇଛି, ସେଇଟା ହେଲା ପିଙ୍ଗଳାର ଅଭିସାର। ବୁଝିଲା? ଏବେ ଦେଖିବା ପିଙ୍ଗଳା କ'ଣ କହୁଛି। ତେବେ ସେ କହୁଛି, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାର ବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ତୁରେ। ସେ କହୁଛି ରସିକ ନାଗର ମାନଙ୍କୁ ଯେ ନ ଆସିବ ଆଉ ରସିକ ନାଗର, ଆଉ ରସିକ ନାଗର ଆସିବ ନାହିଁ, ଆଉ ନ ଆସିବ ମୋ ପୁରେ, ଆଉ ମୋ ପୁରକୁ ତମେ ଆସିବ ନାହିଁ। ରସିକ ନାଗର ଆଉ ରସିକ ନାଗର ମୋ ପୁରକୁ ତମେ ଆସିବ ନାହିଁ ହେଲା। କାହିଁକି ନା ବାରବଧୁ ମୁହିଁ, ମୁଁ ହେଉଛି ବାରବଧୁ ବେଶ୍ୟା, ମୁଁ ପିଙ୍ଗଳା ଆଜି ଚାଲି ଯାଉଛି ଦୂରେ, ମୁଁ ଦୂରକୁ ଚାଲି ଯାଉଛି। ତେଣୁ ରସିକ ନାଗର ଆଉ ମୋ ପୁରକୁ ତମେ ଆସିବ ନାହିଁ, ମୁଁ ବାରବଧୁ ପିଙ୍ଗଳା ଆଜି ଦୂରକୁ ଚାଲି ଯାଉଛି ହେଲା। ତେବେ ପୁଣି ସେ କହୁଛି, ଫୁଲ ସେଜ ଆଉ ସେଜାଇବି ନାହିଁ, ସଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି ହେଲା। ତେଣୁ ସେ କହିଲା ଯେ ରସିକ ନାଗର ଆଉ ତମେ ଆସିବନି, କାହିଁକି ନା ମୁଁ ବାରାଙ୍ଗନା ଯେଉଁ ପିଙ୍ଗଳା ଆଜି ମୁଁ ଛାଡ଼ିକି ଯାଉଛି ଏଇ ନଗରକୁ ହେଲା, ମୁଁ ବହୁତ ଦୂରକୁ ଚାଲି ଯାଉଛି। ଫୁଲ ସେଜ ଆଉ ସଜାଇବି ନାହିଁ ନୀତି ରାତି ସାରା ବସି, ମୁଁ ଆଉ ଫୁଲ ସେଜ ବସିକି ସଜେଇବିନି ରାତି ସାରା। ଆଗରୁ ଯେମିତି ରାତି ସାରା ବସିକି ଫୁଲର ସେଜ ସଜଉଥିଲି, ସେଜକୁ କାହିଁକି ନା ଧନୀ ପୁରୁଷମାନେ ଆସିଲେ ବସିବେ ତା ଉପରେ, ରାତି ଯାପନ କରିବେ, ପିଙ୍ଗଳା ସହିତ ଶୋଇବେ, ତାକୁ ଟଙ୍କା ଦେବେ, ଅର୍ଥ ଉପାର୍ଜନ କରିବ। ତେଣୁ ସେ କହୁଛି ମୁଁ ଆଉ ଫୁଲ ସେଜ ସଜେଇବି ରାତି ସାରା ନାହିଁ, ଆଉ କେଳି ଦୀପ ଜାଳିବି ନାହିଁ। କେଳି ଦୀପ କହିଲେ ସେ ଯେଉଁ ପିଙ୍ଗଳାର ଯେଉଁ ବେଶ୍ୟାଳୟ, ଯେଉଁ ଘରଟା, ସେ ଘର ଭିତରେ କ'ଣ ହୁଏ ନା ଗୋଟେ ଦୀପ ମିଞ୍ଜି ମିଞ୍ଜି ଜଳୁଥାଏ, ତାକୁ କେଳି ଦୀପ ବୋଲି କୁହାଯାଏ ହେଲା। ପିଙ୍ଗଳାର କକ୍ଷ ମଧ୍ୟରେ ଗୋଟେ ଦୀପ ଜଳୁଥାଏ, ତାକୁ କେଳି ଦୀପ କୁହାଯାଏ। ସେ କହୁଛି ମୁଁ ଆଉ କେଳି ଦୀପ ଆଉ ଜାଳିବି ନାହିଁ, ଶୂନ୍ୟ ସୁଆଗେ ବସି, ସୁଆଗର କହିଲେ କ'ଣ ନା ଆନନ୍ଦରେ ବସିକିରି, ଖୁସିରେ ବସିକିରି, ଇଚ୍ଛାରେ, ମୋ ଇଚ୍ଛାରେ ବସିକି ଯେଉଁ ଶୂନ୍ୟ ସୁଆଗରେ ବସିକିରି, ଶୂନ୍ୟ ସୁଆଗର ରସି, ଶୂନ୍ୟ ସୁଆଗର ରସିକିରି ମୁଁ ଆଉ ଶୂନ୍ୟ ଖାଲିଟାରେ ରସିକି ମୁଁ ଆଉ ସେ କେଳି ଦୀପ ଜାଳିବି ନାହିଁ, କି ମୁଁ ଫୁଲ ସେଜ ମୋର ଆଉ ଏଠି କେଉଁଟାରେ ନା ଫୁଲର ସେଜ ଆଉ ମୋର ମୁଁ ବିତେଇବି ନାହିଁ ହେଲା। ଫୁଲ ସେଜ ଆଉ ସଜେଇବିନି, ମୁଁ ଆଉ କେଳି ଦୀପ ଜାଳିବି ନାହିଁ ଶୂନ୍ୟ ସୁଆଗରେ ବସିକି। ତାପରେ ପୁଣି କହିଲେ କ'ଣ ନା କାହା ଆଗେ ଆଉ ଦେଖାଇବି ନାହିଁ ପିରତିର ଅଭିନୟ, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭେଜିଛି ଲୟ। କାହା ଆଗେ ଆଉ ଦେଖାଇବି ନାହିଁ ପିରତିର ଅଭିନୟ, ଆଉ କାହା ଆଗରେ ମୁଁ ପିରତିର ପ୍ରେମର ଅଭିନୟ ଆଉ ଦେଖେଇବିନି। ଯେଉଁ ଧନୀ ପୁରୁଷମାନେ ଆସନ୍ତି ପିଙ୍ଗଳା ପାଖକୁ ବେଶ୍ୟା ନିକଟକୁ, ବେଶ୍ୟା କ'ଣ କରେ, ପିଙ୍ଗଳା କ'ଣ କରେ ନା ସେମାନଙ୍କ ସହିତ ପିରତିର, ଭଲ ପାଇବାର ମିଛ ଅଭିନୟ କରେ ତାଙ୍କ ସାଙ୍ଗରେ, ତାପରେ ସମ୍ପର୍କ ରଖେ। ତେଣୁ ସେ କହୁଛି ମୁଁ ଆଉ ପିରତିର ମିଛ ଅଭିନୟ କାହା ସାଙ୍ଗେ କରିବି ନାହିଁ। ଏବଂ ନିଶାର ଅସାର ସ୍ୱପ୍ନ ସକଳ ଭିଜିଛି ଲୟ, ନିଶାର କହିଲେ ରାତିର, ଅସାର ସ୍ୱପ୍ନ, ଅସାର କହିଲେ କ'ଣ ମୂଲ୍ୟହୀନ ସ୍ୱପ୍ନ ସମାନ ସକଳ ଭିଜିଛି ଲୟ, ମୋର ସମସ୍ତ ଲୟ, ମୋର ଇଚ୍ଛା, ଲୟ ମଧ୍ୟ ଇଚ୍ଛା, ଏ ସବୁ ମୋର କ'ଣ ଦୂର ହେଇଯାଇଛି। ତ ରାତିର ଯେଉଁ ମୂଲ୍ୟହୀନ ସ୍ୱପ୍ନ, ସେ ସ୍ୱପ୍ନର ସବୁ ନଷ୍ଟ ହେଇଯାଇଛି ମୋର। ତେଣୁ କାହା ଆଗରେ ମୁଁ ମିଛ ଅଭିନୟ କରିବି ନାହିଁ। ଏବଂ ରାତିର ଯେଉଁ ସବୁ ଅସାର ସ୍ୱପ୍ନ ମୁଁ ଦେଖେ, ସେ ସବୁ ଯାକ ସ୍ୱପ୍ନ ନଷ୍ଟ ହେଇଯାଇଛି, ବିଲୟ ହେଇଯାଇଛି, ଲୟ ହେଇଯାଇଛି ତାର ହେଲା। ତେଣୁ ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ପୁଣି ସେ କହିଲା କ'ଣ, ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ। ମରମ କହିଲେ ହୃଦୟରେ, ମନରେ ମୋହର ଆଜି ଦିବ୍ୟ ପରମ ଧନ ଆଜି କ'ଣ ଲଭି ଅଛି।
ମୁଁ ଲଭିକଲେ ଲାଭ କରିଛି। ମୋ ମନରେ ଆଜି ହୃଦୟରେ ମୋ ମନରେ ମୁଁ ଆଜି ଦିବ୍ୟ ପରମ ଧନ, ଇଏ ସାଧାରଣ ସୁନା ରୂପା ଟଙ୍କା ପଇସା ଅର୍ଥ ନୁହେଁ, ଦିବ୍ୟ ପରମ ଧନକୁ ମୁଁ ଆଜି ଲାଭ କରିଛି ମୋ ମନରେ। ତେଣୁ ମରତ ପଥର ଅମର ବନ୍ଧୁ, ମରତ କହିଲେ ମର୍ତ୍ତ୍ୟ, ମର୍ତ୍ତ୍ୟ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଅନ୍ତରକୁ ଯିଏ ବିମୋହିତ କରିଦିଅନ୍ତି ସେ ହେଲା ଅନ୍ତର ବିମୋହନ। କିଏ ସିନା ଈଶ୍ୱର ଶ୍ରୀକୃଷ୍ଣ ଭଗବାନ, ଯିଏ ଅନ୍ତରକୁ ବିମୁଗ୍ଧ କରିଦିଅନ୍ତି। ତେଣୁ ମର୍ତ୍ତ୍ୟ ପଥରେ ଅମର ବନ୍ଧୁ ହେଉଛନ୍ତି କିଏ? ସେ ନା ସେଇ ଈଶ୍ୱର ଭଗବାନ ଯିଏ ଅମର। ସିଏ ଅମର ବନ୍ଧୁ ହେଉଛନ୍ତି କ'ଣ ନା ଈଶ୍ୱର, ଯିଏ ଅନ୍ତରକୁ ବିମୁଗ୍ଧ କରିଦିଅନ୍ତି ହେଲା। ତେଣୁ ପିଙ୍ଗଳା ଏଠି ସେଇ କଥା କହୁଛି, ମୋ ହୃଦୟରେ ଆଜି ଦିବ୍ୟ ପରମ ଧନ ମୁଁ ଲାଭ କରିଛି ଏବଂ ଏଇ ମର୍ତ୍ତ୍ୟ ପଥରେ ଅନ୍ତରକୁ ବିମୁଗ୍ଧ କରୁଥିବା ସେ ଈଶ୍ୱର ହେଉଛନ୍ତି ମୋର ଅମର ବନ୍ଧୁ ହେଲା। ଏ ମୋର ମନ ଜୀବନ ପଙ୍କ ଉରସେ ଫୁଟି ଅଛି ଶତଦଳ, ରିକ୍ତ ଏ ମୋର ଶୁକ୍ତି ଗରବେ ଫୁଟିଛି ମୁକ୍ତା ଫଳ। ତେଣୁ ସେ କହୁଛି କ'ଣ ନା ଏ ମୋର ଜୀବନ ପଙ୍କ ଉରସେ ଫୁଟି ଅଛି ଶତଦଳ। ଏଇ ମୋର ଜୀବନର ପଙ୍କ ଉରସେ, ଉରସ କହିଲେ ଛାତିରେ ପିଲେ। ତେଣୁ ଏ ମୋର ଜୀବନର ପଙ୍କ ରୂପକ ଛାତିରେ ଆଜି ଫୁଟି ଅଛି ଶତଦଳ। ଶତଦଳ ହେଲା ପଦ୍ମ। ତେଣୁ ମୋର ଆଜି ପଙ୍କ ରୂପକ ଛାତିରେ ଆଜି ପଦ୍ମ ଫୁଟିଛି। ରିକ୍ତ ଏ ମୋର ଶୁକ୍ତି ଗରବେ ଫଳିଛି ମୁକ୍ତା ଫଳ। ରିକ୍ତ କହିଲେ ଶୂନ୍ୟ, ଶୂନ୍ୟ ଏ ମୋର ଶୁକ୍ତି ଗରବେ। ଶୁକ୍ତିର ହେଲା କ'ଣ? ଶୁକ୍ତି ମାନେ ଶାମୁକା, ଶୁକ୍ତି ମାନେ ଶାମୁକା, ରିକ୍ତ ମାନେ ଶୂନ୍ୟ। ତେଣୁ ଶୂନ୍ୟ ଏ ମୋର ଶାମୁକା ଗର୍ଭରେ ଫଳିଛି ମୁକ୍ତା ଫଳ। ତେଣୁ ମୋ ପଙ୍କ ରୂପକ ଉରସରେ ଛାତିରେ ଆଜି ପଦ୍ମ ଫୁଟିଛି ଏବଂ ଶୂନ୍ୟ ଏ ମୋର ଶାମୁକା ଗର୍ଭରେ ମୁକ୍ତାର ଫଳ ଫଳିଛି ହେଲା। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣି କାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ର ଚାଳା। ପୁଣି କ'ଣ କହିଲା ସେ ପିଙ୍ଗଳା ନା ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣି କାଞ୍ଚନ ମାଳା। ମୋର ଆଉ ଧନ ସମ୍ପଦ କିଛି ଲୋଡ଼ା ନାହିଁ, ମଣି କାଞ୍ଚନ ମାଳା ମୋର କିଛି ଦରକାର ନାହିଁ, ମଣିମାଣିଙ୍କର କାଞ୍ଚନ ମାଳା ମୋର ଦରକାର ନାହିଁ। ଏବଂ ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ, ଏଇ ଯେଉଁ ବିଳାସ କୁଞ୍ଜ ଯେଉଁଠିକି ଗଲେ ମନ ଖୁସି ହେଇଯାଏ। ବେଶ୍ୟାର ଘର ବିଳାସର କୁଞ୍ଜ, ଯେଉଁଠି ବିଳାସ କରନ୍ତି, ଯେଉଁଠି ମାନେ କ'ଣ ଖୁସି ପ୍ରାପ୍ତ କରିବାକୁ ଯେଉଁଠି ଯାଆନ୍ତି ବେଶ୍ୟା ଘରକୁ। ତେଣୁ ସେଇଟା ବିଳାସ କୁଞ୍ଜ। ଏବଂ ଏ ଚାରୁ ଚିତ୍ରଶାଳା, ଏଇ ଚାରୁ ଚିତ୍ରଶାଳା କହିଲେ ସୁନ୍ଦର ଚିତ୍ରଶାଳା। ଏ ତା ଘରଟା ଯେଉଁ ସୁନ୍ଦର ଚିତ୍ରଶାଳା, ତା ଘର କାନ୍ଥ ଚାରିପଟେ ଚିତ୍ର ହେଇଛି ସୁନ୍ଦର ଚିତ୍ରଶାଳା। ସେ କହୁଛି ବିଳାସ କୁଞ୍ଜ ଏଇ ଯେଉଁ ଘର ମୋର ଏବଂ ସୁନ୍ଦର ଚିତ୍ରଶାଳା ଏସବୁ ମୋର କିଛି ଦରକାର ନାହିଁ। ତାପରେ ମଣିଷ କ'ଣ କହିଲା, ନ ଆସିବ ଆଉ ରସିକ ନାଗର ନ ଆସିବ ମୋର ପୁରେ, ବାର ବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ନ ଆସିବ ଆଉ ରସିକ ନାଗର, ହେ ରସିକ ନାଗର ତମେ ଆଉ ଆସିବନି ମୋ ପୁରକୁ, ମୋ ଘରକୁ ତମେ ଆଉ ଆସିବ ନାହିଁ। କାହିଁକି ନା ମୁଁ ବାରବଧୂ ପିଙ୍ଗଳା, ବାରଙ୍ଗନା ବାରବଧୂ ପିଙ୍ଗଳା ମୁହିଁ ଆଜି ଚାଲି ଯାଉଛି ଦୂରେ, ମୁଁ ଦୂରକୁ ଚାଲି ଯାଉଛି। ଏସବୁ କାର୍ଯ୍ୟ ସଂସାରର ମୋହମାୟା, ଧନ ସମ୍ପତ୍ତି, ରୂପ ସୌନ୍ଦର୍ଯ୍ୟ, ଦେହ ସୁଖ ଏସବୁକୁ ଛାଡ଼ିକିରି ମୁଁ ଆଜି ଅନନ୍ତ ପ୍ରାପ୍ତି ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଆଜି ମୁଁ ଦୂରକୁ ଚାଲି ଯାଉଛି ହେଲା। ମୋ ମନ ଅନ୍ତରର ପରିବର୍ତ୍ତନ ଘଟିଛି, ପବିତ୍ରତା ପଳେଇ ଆସିଛି ମୋ ଭିତରେ। ତେଣୁ ମୁଁ ଦୂରକୁ ଚାଲି ଯାଉଛି। ତେଣୁ ହେ ରସିକ ନାଗର ତମେ ଆଉ ଆସିବନି ମୋ ପୁରକୁ, ମୋ ଘରକୁ ତମେ ଆଉ ଆସିବ ନାହିଁ ବୁଝିଲା। ତେଣୁ ଆଜି ଏତିକି ଥାଉ ପିଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା ବାକି ତକ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।